ଯାହା ଆକଳନ କରାଯାଉଛି ଯେ ଆମର ଯେଉଁ ଆର୍ଥିକ ଅଭିବୃଦ୍ଧି ମଧ୍ୟ ବଢ଼ିବ, ଚଳିତ ବର୍ଷ ବଢ଼ିବ ଏବଂ ଏଇ ଯେଉଁ ଆର୍ଥିକ ବର୍ଷ ରହିଛି ଏଥିରେ ମଧ୍ୟ ଅନେକ ମାତ୍ରାରେ ବଢ଼ିବ ମହାମାରୀ ସତ୍ତ୍ୱେ। ତେବେ ଆପଣ କ'ଣ ଆଶା କରୁଛନ୍ତି ସାର୍? ଧନ୍ୟବାଦ। ବର୍ତ୍ତମାନ ଯେଉଁ ନୂଆ ଅର୍ଥନୀତି ସର୍ଭେ ଗତକାଲି ଯେଉଁ ଆସିଛି, ତା ଅନୁସାରେ ବହୁତ ଗୁଡ଼ା ସେକ୍ଟର ଆମର ଯେଉଁ ଆମର ଅର୍ଥନୀତିର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗରେ ଆର ପୂର୍ବବର୍ତ୍ତୀ ଅବସ୍ଥାରେ, ଯେଉଁ ମହାମାରୀର ପୂର୍ବବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ଅବସ୍ଥାରେ ଥିଲା ସେସବୁ ଜିନିଷ ଆସି, ଯେଉଁଟା ଦୁଃଖବନ୍ଧୁ ଭାଇ କହୁଥିଲେ ପୂର୍ବରୁ, ବ୍ରେକ୍ ପୂର୍ବରୁ। ତେଣୁ ନିଶ୍ଚିତ ଭାବରେ ସେ ପ୍ରକାର ଆଶା ରହିଛି କି ପୁଣି ଆମର ଅର୍ଥ ଯେଉଁଟା ଯେଉଁଟା ଇକୋନୋମିକ ସର୍ଭେ କହୁଛି କି ଅବଶ୍ୟ ତା ପାଇଁ ବହୁତ ଗୁଡ଼ା କଣ୍ଡିସନ ଅଛି, କୋଉଠି କଣ ହେଲେ ସେଟା ଠିକ ଭାବରେ କାମ କରିବ। କିନ୍ତୁ ନିଶ୍ଚିତ ଭାବରେ ଅର୍ଥନୀତି ଅଭିବୃଦ୍ଧି ହାର ପୂର୍ବ ବର୍ଷ ମାନଙ୍କ ଅପେକ୍ଷା ବଢ଼ିବ, ସେ ପ୍ରକାର ଆଶା ଆକାଂକ୍ଷା ରହିଛି ଏବଂ ସେଟା ମାନେ ସେଟା ହବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ସରକାରଙ୍କୁ ଯେଉଁଟା ଯୋଉ ଯାହା ବିଷୟରେ ବିଭିନ୍ନ ସମୟରେ ଆଲୋଚନା ହଉଛି, ଯୋଉଠି ସବୁଠାରୁ ବଡ ଯୋଉଟା ଆବଶ୍ୟକତା ରହିଛି ବର୍ତ୍ତମାନ ସରକାରଙ୍କର ଯୋଉ କାମରେ, ସେଟା ହଉଛି ପୁଞ୍ଜି ନିବେଶ କରିବା, ସରକାରୀ ପୁଞ୍ଜି ନିବେଶ କରିବା। ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢେଇବା, ଭିତ୍ତିଭୂମି ରେ ନିବେଶ କରିବା, ସ୍ୱାସ୍ଥ୍ୟରେ ନିବେଶ କରିବା। ଯୋଉଟା ଗତ ଗତ ବର୍ଷ ବଜେଟରେ ସ୍ୱାସ୍ଥ୍ୟ ପାଇଁ ଯେତେ ବଡ ଅନୁଦାନ ମିଳିଥିଲା ସେଟା ମାନେ ସମୟ ଉପଯୋଗୀ ଥିଲା ଏବଂ ସେଇ ସେଇ ପ୍ରକାର ଆକ୍ଟିଭିଟି କି ଏ ବର୍ଷ ବଜେଟରେ କଣ୍ଟିନ୍ୟୁ କରାଯିବାର ଆବଶ୍ୟକତା ରହିଛି। ତେଣୁ ଆମେ ମାନେ ଆଶା କରୁଛୁ କି ସରକାର ସେଇ ପ୍ରକାର ବଜେଟ୍ ଆଣିବେ ଏବଂ ଯୋଉ ଅଭିବୃଦ୍ଧି ହାର ଅଛି ସେ ନିଶ୍ଚିତ ଭାବରେ ଗତ ବର୍ଷଠାରୁ ଅଧିକ ହବ।